ପ୍ରକୃତିର କୋଳରେ ଜନ୍ମ ଏମାନଙ୍କର। ପ୍ରକୃତି ଏମାନଙ୍କର ପିତାମାତା, ହେଲେ ଭାଷା ଓ ସଂସ୍କୃତି ଟିକେ ଅଲଗା ଏଇ ସୌରା ଜନଜାତିଙ୍କର। ଇଏ ହେଉଛି ମରିଚଉଡ଼ା ଗାଁ, ଯେଉଁଠିକି ଆଜକୁ 9 ଦଶନ୍ଧି ତଳେ 21 ଦିନ ତପସ୍ୟା କରି ସ୍ୱର୍ଗତ ମଙ୍ଗେଇ ଗମାଙ୍ଗ ଅକ୍ଷର ବ୍ରହ୍ମ ପ୍ରାପ୍ତ କରିଥିଲେ। ତାପରେ ଉଦ୍ଭାବନ ହୋଇଥିଲା ପୁରାତନ ଜନଜାତି ସୌରାମାନଙ୍କର ଲିପି। କୁହାଯାଏ ଭାଷା ଯେକୌଣସି ଜାତିକୁ ଏକାଠି କରିବାରେ ଏକ ମାଧ୍ୟମ। ଏହାକୁ ଠିକ୍ ଭାବେ ବୁଝିପାରିଥିଲେ ରାୟଗଡ଼ା ଜିଲ୍ଲାର ମରିଚଗୁଡ଼ା ଗାଁର ମାଙ୍ଗେଇ ଗମାଙ୍ଗୁ। ଲୋକେ କୁହନ୍ତି ଏକ ଅଲୌକିକ ଘଟଣା ଘଟିଥିଲା 1936 ମସିହା ମଇ ମାସର ଶେଷ ସପ୍ତାହରେ। କିମ୍ବଦନ୍ତୀ ଅନୁସାରେ ମାଙ୍ଗେଇ ଗମାଙ୍ଗୁ ସୌରାଲିପିର ସନ୍ଧାନ କରିଥିଲେ। ତେଡ଼ିଗୁଡ଼ା ବା ଇଦମତ ଲେୟାଙ୍ଗପୁର ପାହାଡ଼ରେ 21 ଦିନ ତପସ୍ୟା କରି ଅକ୍ଷର ବ୍ରହ୍ମ ପ୍ରାପ୍ତ କରିଥିଲେ। ସେ ତପସ୍ୟାରେ ସେ ସ୍ୱୟଂ ସ୍ୱପ୍ନ ଦେଖିଥିଲେ ଯେ ଅମୁକ ମରିଚଗୁଡ଼ା ଅମୁକ ପାହାଡ଼ରେ ଆଉ ମୁଁ ସେଠି ଜନ୍ମ ହେଲି, ସେ ସେଠାରେ ଯାଇକି ଦେଖନ୍ତୁ ବୋଲିକି ସେ ସ୍ୱପ୍ନର ଆଦେଶ ହେଲେ। ଯାଇକି ଦେଖିବାରୁ ଆଉ 24 ଅକ୍ଷର ପ୍ଲସ୍ 9 ଅଙ୍କ ଖୋଦିତ ହେଇକି ଥିଲା। ଓଡ଼ିଆ ଭାଷା ସହିତ ସାମଞ୍ଜସ୍ୟ ଥିବା 24 ଅକ୍ଷର ଏବଂ 12 ସଂଖ୍ୟା ରହିଛି ଏହି ଲିପିରେ, ଯାହା ପଥରରେ ଖୋଦା ହୋଇଥିବା ସ୍ୱପ୍ନାଦେଶ ହୋଇଥିଲା। ଏହି ଅକ୍ଷରକୁ ସୈରା ସାମ୍ପେଙ୍ଗ ବୋଲି କୁହାଯାଏ, ଯାହାକି ଏବେ ମରିଚଗୁଡ଼ା ଗାଁରେ ଅକ୍ଷର ବ୍ରହ୍ମ ଭାବେ ପୂଜା ପାଉଛନ୍ତି। ଏହି ଭାଷାକୁ ଈଶ୍ୱରଙ୍କ ଦାନ ବୋଲି ମାନନ୍ତି ସୌରା ଆଦିବାସୀମାନେ। ବିଷ୍ଣୁଙ୍କର କଚ୍ଛପ ଅବତାର ହିସାବରେ ଥିଲା ସେଠି, ଯେଉଁଟାକି ଓଁ ସେ ପାଇଲେ ସ୍ୱପ୍ନ ଦ୍ୱାରା ସବୁ ଅକ୍ଷର ମାଧ୍ୟମରେ ଏଇଟା କ'ଣ କରା ବୋଲି ଡକା ହେବ, ଏଇଟା କ'ଣ ଡକା ହେବ, ସେ ସବୁ ସ୍ୱପ୍ନ ଆଗରେ ସେ ସ୍ୱୟଂ ଭଗବାନ ତାକୁ ଶିଖାଇଲେ। ମାଙ୍ଗେଇ ଗମାଙ୍ଗ ସୌରା ଭାଷାକୁ ଏକ ରାଜଭାଷାର ମାନ୍ୟତା ପ୍ରଦାନ ପାଇଁ ବହୁବାର ଉଦ୍ୟମ କରିଥିଲେ। ମାଙ୍ଗେଇ ଓ ଅର୍ଜୁନ ଗମାଙ୍ଗ ମିଳିତ ଭାବେ 1972 ମହୀଶୂରସ୍ଥିତ ଭାଷା ପ୍ରତିଷ୍ଠାନକୁ ଯାଇ ସେଠାରେ ଭାଷା ସମ୍ମିଳନୀରେ ଯୋଗ ଦେଇଥିଲେ। ସରକାରୀ ଭାଷାର ମାନ୍ୟତା ପାଇଁ ଦାବି ରଖିଥିଲେ। ଭାଷା କେମିତି ପ୍ରଚାର ହେବ, କେମିତି ପ୍ରସାର ହେବ, ଏସ୍ପି ମାଙ୍ଗେଇ ଗମାଙ୍ଗ ଯେଉଁ 38 ବହି ଲେଖିକି ଯାଇଛନ୍ତି, ଭାଷା କହିବା ଆଉ ଲିପି ଲେଖିବା ଶିଖିବା, ଏଥିରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କିଛି ନାହିଁ, ଆଉ ସମସ୍ତଙ୍କୁ ବୁଝାଉଥିଲେ ଯେ ଭାଷାଟା କେମିତି ଆଗକୁ ଯିବ ଆଉ କେମିତି ପ୍ରଚାର ପ୍ରସାର ହେବ। ଆଦିମ ଜନଜାତି ସୌରାଙ୍କର ଭାଷା ସଂସ୍କୃତି ଓ ପରମ୍ପରା ଅତ୍ୟନ୍ତ ପୁରାତନ। ସୌରା ଲିପି ଉଦ୍ଭାବନ ହେବା ପରେ ସ୍ୱର୍ଗତ ମାଙ୍ଗେଇ ଗମାଙ୍ଗ ଏବଂ ଅର୍ଜୁନ ସବର ନିରବିଚ୍ଛିନ୍ନ ଭାବରେ ଏହି ଭାଷାକୁ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ। ଏହି କ୍ରମରେ ସେମାନେ ଡମ୍ବସାରାଠାରେ ପ୍ରତିଷ୍ଠା କରିଥିଲେ ଏକ ଛାପାକଳ। ବିଭିନ୍ନ ପତ୍ରପତ୍ରିକା, ନିମନ୍ତ୍ରଣ ପତ୍ର, ବହି ଆଦି ଛାପା ଯାଉଥିଲା ଏଠାରେ। ବାହାଘର ନିମନ୍ତ୍ରଣ ପତ୍ରରେ ବି ଥିଲା ସୌରା ଲିପି। 1972 ଗୁରୁ ଅର୍ଜୁନ ଗମାଙ୍କ ଦ୍ୱାରା ଏଇଟା ପ୍ରେସ୍ ଚାଲୁଥିଲା। ତାଙ୍କ 2013 ତାଙ୍କ ଦେହାନ୍ତ ହେଇଥିଲା। ତାଙ୍କ ଦେହାନ୍ତ ପରେ ତାଙ୍କ ପୁଅ ମାନେ ଚଲାଉଛନ୍ତି, ସେଥିପାଇଁ ଏଠି ବିଭିନ୍ନ ପ୍ରକାର ବହି, ତାସନ ମାଇ ବହି, ତାପରେ ଅସ୍ଥାକ୍ଷର, ତାପରେ ନିମନ୍ତ୍ରଣ ପତ୍ର, ବିଭିନ୍ନ ପ୍ରକାର ବହି ମଧ୍ୟ ଏଠି ଛପା ଯାଉଛି। ସୌରା ଭାଷାର ପ୍ରଚାର ପ୍ରସାର କରିବା ପାଇଁ ଅନେକ ସାରସ୍ୱତ ସାଧକମାନେ ଆଗେଇ ଆସିଥିଲେ। ଏମାନଙ୍କ ଭିତରେ ଥିଲେ ଅର୍ଜୁନ ସବର, ଗୁରୁକୃଷ୍ଣ ସବର। ଆଜିକୁ ପ୍ରାୟ ଦୀର୍ଘ 30 ହେଲାଣି ଏହି ଭାଷା ପାଇଁ ଚେଷ୍ଟା କରିଆସୁଛି, ଯେହେତୁ ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲା ଆଉ ବିଜୟନଗରମ ଜିଲ୍ଲା, ଓଡ଼ିଶାରେ ଆମ ରାୟଗଡ଼ା ଜିଲ୍ଲା, ଗଜପତି ଜିଲ୍ଲା, 4 ଜିଲ୍ଲାକୁ ମୁଁ ଏହି ଭାଷା ଉପରେ ଆଉ ପ୍ରଚାର କରୁଛି, ଆଉ ଲିପି କେମିତି ପଢ଼ାଯାଏ ତାହା ମଧ୍ୟ କହୁଛି। ତା ବ୍ୟତୀତ ବହୁ ପ୍ରକାର ବହି ଯେଉଁଟା ଆମ ମାଧ୍ୟମରେ ତିଆରି ହୋଇଛି ସେଇଟା ସମସ୍ତଙ୍କୁ ଯୋଗାଇ ଦିଆଯାଉଛି। ପ୍ରତ୍ୟେକ ଜାତିର ପରିଚୟ ହେଉଛି ତାର ଭାଷା।
ଯାହାର ପ୍ରଚାର ପ୍ରସାର ହେଲେ ବଞ୍ଚି ରହିବ ସୌରା ଜନଜାତିର ସଂସ୍କୃତି। ଭାଷା ସଂସ୍କୃତି ଓ ପରମ୍ପରା ଯେକୌଣସି ଜାତିର ପରିଚୟ। ସୌରା ଲିପି ଉଦ୍ଭାବନ ପରେ ସ୍ୱର୍ଗତ ମାଙ୍ଗେଇ ଗମାଙ୍ଗ ଠାରୁ ଆରମ୍ଭ କରି ସୋନି ସଲମା ପ୍ରିୟଦର୍ଶିନୀ ପର୍ଯ୍ୟନ୍ତ ଭାଷାକୁ ବଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସେମାନଙ୍କର ଅବଦାନକୁ ଏ ସୌରା ସମାଜ ସବୁଦିନ ପାଇଁ ମନେ ରଖିବ। ରାୟଗଡ଼ା ଜିଲ୍ଲାର ରେଜିଙ୍ଗତାଲ ଗାଁରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।